ଜୟ ଜଗନ୍ନାଥ। ମୁଁ ପଙ୍କଜିନୀ ଅନୁଭୂତିର ଛୋଟ କଥାଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କଥାଟି ସେଇ ଡିସେମ୍ବର 25ର କଥା। ଆଜି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଅବସରରେ ଆପଣମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସେଦିନ ମଧ୍ୟ ଏଇ 25 ତାରିଖ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଥିଲା। ଆଉ ମୋର ସେତେବେଳେ ରାଉରକେଲାରେ ରହୁଥିଲି। ରାଉରକେଲାରେ ଜାଣିଛନ୍ତି ଆପଣମାନେ ପ୍ରତିଟି ପର୍ବପର୍ବାଣି ବହୁତ ଭଲରେ ଲୋକମାନେ ପାଳନ କରନ୍ତି। କାହିଁକିନା ସବୁ ସମ୍ପ୍ରଦାୟର ଲୋକମାନେ ସେଠି ରହନ୍ତି ଯେହେତୁ, ଆଉ ପ୍ରତିଟି ଫଙ୍କସନ୍ ଭଲରେ ହୁଏ। ଆଉ ସେଦିନ ଆମର ଗୋଟେ ଜାଗାରେ ଗେଟ୍ ଟୁଗେଦର ଥିଲା ରାତିରେ। ଆଉ ଆମେ ସେତେବେଳେ ଆମ ପାଖରେ ଗାଡ଼ି ନଥିଲା, ଗୋଟେ ଅଟୋଟିଏ ଥିଲା। ଆଉ ସେଇ ଅଟୋରେ ଆମେ ସନ୍ଧ୍ୟାବେଳେ ଯାଇଥିଲୁ ଆମର ଫଙ୍କସନ୍କୁ। ଫେରିଲା ବେଳେ ରାତି 11:30 12ଟା ପ୍ରାୟ ହେଇଯାଇଥାଏ। ଆମେ ସେକ୍ଟର ଏରିଆରେ ରହୁଥିଲୁ। ଆଉ ସେକ୍ଟରକୁ ଯିବା ପାଇଁ ହେଲେ, ଟାଉନସିପ୍ରୁ ସେକ୍ଟରକୁ ଯିବାକୁ ହେଲେ ଆମେ ସର୍ଟକଟ୍ ରାସ୍ତାରେ IGH ରାସ୍ତା ଦେଇକି ପଳେଇ ଯାଉ। ତ IGH ରାସ୍ତାରେ କ'ଣ ହୁଏ, କିଛି ବାଟ ଅନ୍ଧାରିଆ ଥାଏ, ଟିକେ ଗଛ ବୁର୍ଛ ଥାଏ, ଟିକେ ଜଙ୍ଗଲିଆ ଥାଏ। ଆଉ ସେତେବେଳେ ଏତେ ରାତି ସେଦିନ ହେଇଯାଇଥିଲା ଯେ ଟିକେ ଡର ବି ଲାଗୁଥିଲା। କିନ୍ତୁ ଆମେ ଯେତେବେଳେ ସେ ରାସ୍ତାରେ ପହଞ୍ଚିଲୁ, ଦେଖିଲୁ ଆମ ଆଗକୁ ଆଉ ଗୋଟିଏ ଗାଡ଼ିଟିଏ ଯାଉଛି, କାର୍ଟି। ତେଣୁ ସେ କାର୍କୁ ଆମେ, ସେ କାର୍ ନମ୍ବର ଦେଖି ମୋ ହଜବେଣ୍ଡ କହିଲେ ହଁ ସେ ସାର୍ଙ୍କର କାର୍ ଅଛି, ଯାଉଛି, ଆମେ ତ ଯିବା। କିଛି ଟିକେ ଆମକୁ ସାହସ ହେଲା, ଆମେ ତାପରେ ଚାଲିଲୁ। କିଛି ବାଟ ଗଲା ପରେ ଦେଖିଲୁ ସେ କାର୍ଟି ଆମ ଆଗରେ ରହିଲା ପରେ 3-4 ଜଣ ପିଲା ସେ କାର୍ଟି ଘେରି ଯାଇଛନ୍ତି। ଦେଖିଲା ପରେ ସେଠୁ ମୋର ଅଟୋ ଡ୍ରାଇଭରଟି କହିଲା ଆମେ ଟିକେ ରହିଯିବା, କ'ଣ ହେଉଛି ଦେଖିବା ଘଟଣାଟି। ଡରି ମୋତେ ବହୁତ କିନ୍ତୁ ଡର ଲାଗୁଥିଲା ସେତେବେଳେ ବି ଡକାୟତି ହେଉଥିଲା, ଏମିତି ଛୋଟ ମୋଟ ଡକାୟତି ଚୋରି ବଦମାସି ହେଉଥିଲା। ଆଉ ଟିକେ ଡର ବି ମନରେ ଲାଗିଲା କି ଏତେ ରାତି, ଆଉ ଆଗରେ ପଛରେ କେହି ଆସୁନି, ଗାଡ଼ି ଫାଡ଼ି କିଛି ନଥିଲା। ତେଣୁ ଟିକେ ସମୟ ସେଠି ରହିଗଲୁ, ଆମେ ଅପେକ୍ଷା କରିଲୁ। ଦେଖିଲୁ ସେ ପିଲାଟି ମ୍ୟାଡ଼ାମ୍ ଆଗେ ବାହାରିଲେ ଗାଡ଼ିରୁ। ମ୍ୟାଡ଼ାମ୍କୁ ବୋଧେ ଗହଣା ଫଣା ମାଗିଥିବ, ମ୍ୟାଡ଼ାମ୍ ବୋଧେ ରିଲକ୍ଟାଣ୍ଟ ହେଲା। ସେ ଗୋଟେ ପିଲା ତା ଭିତରୁ ମ୍ୟାଡ଼ାମ୍ଙ୍କ ବେକରେ ଛୁରୀ ଲଗାଇଦେଲା। ଛୁରୀ ଲଗାଇଲା ପରେ ସାର୍ ବୋଧେ ବାହାରୁ ନଥିଲେ, ବାହାରି ଆସି କ'ଣ କହିଛନ୍ତି, ସେ ଗୋଟେ ପିଲା ଯାଇକରି ସାର୍ଙ୍କୁ ଗୋଟେ ଧକ୍କା ପକାଇଲା। ସେଠୁ ସାର୍ ତାଙ୍କର ପଡ଼ିଗଲେ। ସାର୍ ପଡ଼ିଗଲା ଫଳରେ ସେ କ'ଣ ଡରିଗଲେ। ପୁଣି ମୋତେ ମାରିବେ ଭାବିକି ସେ ଡରରେ ଜୀବନ ବିକଳେ ଦୌଡ଼ିକି ପଳେଇଲେ ସାର୍। ଆଉ ସେ ସେତେବେଳେ ସେଇ ସିଚୁଏସନ୍ ଭୁଲିଗଲେ ଯେ ତାଙ୍କ ମିସେସ୍ ସେଠି ଠିଆ ହେଇଛନ୍ତି, ତାଙ୍କୁ 4 ଜଣ ପିଲା ଘେରିଛନ୍ତି। ସେ କିଛି ଆଉ ତାଙ୍କର ମନେ ନାହିଁ, ସେ ତ ଡରିକି ଦୌଡ଼ିକି ପଳେଇଲେ କୁଆଡ଼େ। ଆଉ ତାଙ୍କର ଦୌଡ଼ିକି ପଳେଇବା ଦେଖିକିରି ମୋ ହଜବେଣ୍ଡ ଆଉ ନିଜକୁ ସମ୍ଭାଳି ପାରିଲେନି। କହିଲେ ନାଇଁ ତୁ, ସେ ଅଟୋ ଡ୍ରାଇଭରକୁ କହିଲେ ତୁ ଚାଲ ତାଙ୍କ ପଛରେ ଲଗା, ଦେଖିବା କ'ଣ ହେବ। ଆଉ କ'ଣ, ଜଣେ ଲେଡ଼ି ଏକୁଟିଆ ସେଠି ପଡ଼ିଛନ୍ତି, ଆମେ ପଛରେ ଥାଇକି ସାହାଯ୍ୟ କରିବେନି କରିକିରି ଆମେ ଗଲୁ ପଛରେ, ଅଟୋ ନେଇକି ତାଙ୍କ ପଛରେ ଲଗାଇଦେଲା। ଦେଖିଲି ମ୍ୟାଡ଼ାମ୍ଙ୍କୁ 3-4 ଜଣ ଯାକ ଜଣେ ଲେଡ଼ି ପାଖରେ ଘେରିକି ଠିଆ ହେଇଛନ୍ତି। ସେଠୁ ମୁଁ ଭାବିଲି, ମୋ ହଜବେଣ୍ଡକୁ କହିଲି ତୁମେ ରୁହ, ମୁଁ ଓହ୍ଲେଇକି ଯାଉଛି। କାହିଁକିନା ସିଏ କ'ଣ କରନ୍ତି, ଯୋଉଠି ପାରେ ସେଠି ପଶିଯିବେ ଯେ ମାଡ଼ମୁଡ଼ା ଖାଇକିରି ଘରକୁ ଫେରି ଆସିବେ। ତେଣୁ ମୁଁ କହିଲି ମୁଁ ଆଗ ଦେଖେ କ'ଣ ସେଠି, ତୁମେ ତାପରେ ଆସିବ। ସେଠୁ ମୁଁ ଓହ୍ଲେଇଲି, ମୋ ପଛେ ସେ ଅଟୋ ଡ୍ରାଇଭରଟି ମୋର ଓହ୍ଲେଇକି ଗଲା। ମୋତେ ଦେଖିକିରି ମ୍ୟାଡ଼ାମ୍ ପୁରା, ଯେହେତୁ ଚିହ୍ନା ଥିଲେ ଆମର, ସେ ପୁରା ଏତେ ମାନେ ତାଙ୍କର ଜୀବନରେ ଜୀବନ ନଥିଲା, ଯେମିତି ପୁରା ଡରିକିରି ଯାହା ଅବସ୍ଥା ଥିଲା ତାଙ୍କର, ସେ ତାଙ୍କ ଜୀବନ ମାନେ ପ୍ରାଣ ସଂଚାର ହେଲା ଭଳିଆ ଲାଗିଲା। ମୋତେ ଦେଖିକି ଟିକେ ସାହସ ହେଲା। ମୁଁ ଯିବାର ଦେଖି ମୋ ହଜବେଣ୍ଡ ବି ସେ କୋଉ ରହିବେ, ସେ ଓହ୍ଲେଇକି ପଳେଇ ଆସିଥିଲେ। ସେ ଯେତେବେଳେ ଓହ୍ଲେଇକି ଆସିଲେ ସେ ପିଲାମାନଙ୍କ ପାଖକୁ, ସେ ତାଙ୍କ ଭିତରୁ 2 ଜଣ ପିଲା ଆସିକି ସାର୍ ନମସ୍କାର କହିଲେ। ତ ଯେମିତି ନମସ୍କାର କହିଛନ୍ତି, ଆଉ ଆପଣମାନଙ୍କୁ କ'ଣ କହିବି, ସେତେବେଳେ ଆମେମାନେ ସମସ୍ତେ ଯେମିତି ମାନେ ମରୁ ବଞ୍ଚିଗଲୁ ଭାବିଲୁ ନିଜକୁ। କାହିଁକିନା ସେ ଭାବିଲୁ ନିଶ୍ଚୟ ଚିହ୍ନା, ନିଶ୍ଚୟ ନମସ୍କାର କହିଲେଣି। ତେଣୁ ମୋ ହଜବେଣ୍ଡ ଯାଇ କହିଲେ ଆରେ ତମେ ମାନେ ଏଠି କ'ଣ କରୁଛ, କାହିଁକି ମ୍ୟାଡ଼ାମ୍କୁ ଧରିଛ? ନା ସାର୍, ଆଉ ଆମେମାନେ ଏମିତି ଡକାୟତି କରୁନା କି ଚୋରି କରୁନା, ଆପଣ ତ ଜାଣିଛନ୍ତି ଆମକୁ। ଆଉ ଏଇ ସାର୍ ଯେଉଁ ପଳେଇଲେ, ଡାକ୍ତର ସାର୍, ଆଉ ସେ ଭାରି ଖରାପ ଲୋକ। ସେ ଖଣ୍ଟ, ଜଣେ ଡାକ୍ତର ନୁହେଁ, ଖଣ୍ଟ। ସେ ମୋର ପଡ଼ିଶା। କିନ୍ତୁ ମୁଁ ଦିନେ ମୋ ମାଆଙ୍କର ଦେହ ଖରାପ, ରାତିରେ ତାଙ୍କ ଘରକୁ ମାଆଙ୍କୁ ନେଇକି ଯାଇଥିଲି। କବାଟ ତ ଖୋଲିଲେନି, ଆଉ ଟିକେ ମେଡ଼ିସିନ କିଛି ବତାଅ କି ମୋ ମାଆକୁ ଟିକେ ଦେଖ ଆସିକି, 2 ଜଣ ଯାକ ଆସିଲେନି, କହିଲେ ଆମେ ରାତିରେ ଯାଇପାରିବୁନି, IGHରେ ଆଡ଼ମିଟ୍ କରିଦିଅ। ମୁଁ IGHରେ ଆଡ଼ମିଟ୍ କରିଥିଲି।
କିନ୍ତୁ ତେବେ ବି ସେ ଟିକେ କାହାକୁ କହିଲେନି, କୌଣସି ସାର୍ଙ୍କୁ କହିଲେ ଥରେ ବି ଦେଖିବାକୁ ଆସି, ଯେତେ ନେହୁରା ହେଇଛି ଥରେ ବି ଦେଖିବାକୁ ଆସିନାହାନ୍ତି। ଆଉ ମୋ ମା' ଚାଲିଗଲା 4-5 ଦିନ ପରେ। ଆଉ ସେଇଦିନଠୁ ମୁଁ ବହୁତ ରାଗି ଯାଇଥିଲି, ଆଉ ମୋ ମନ ଦୁଃଖ ହେଇଯାଇଥିଲା ମୋ ମା' ଗଲା ପରେ। ଗୋଟେ ଡାକ୍ତର ଆଉ ପଡ଼ିଶା ହେଇକିରି ଟିକେ ଯଦି ଅସୁବିଧା ସୁବିଧା ବେଳେ ନ ଠିଆ ହେଲେ ସେ କ'ଣ ମଣିଷ। ତେଣୁ ମୁଁ ସେଇଦିନ ତାଙ୍କୁ ଭାବିଥିଲି ମୁଁ ତାଙ୍କୁ କିଛି ନା କିଛି ପ୍ରତିଶୋଧ ନେବି। ଆଜି ଜାଣିଥିଲି ସାର୍ ଏଇ ବାଟେ ଯାଇଥିଲେ, ମୁଁ ତାଙ୍କୁ ଧରିଥାନ୍ତି, ଆଜି ଯେମିତି ହେଲେ ପ୍ରତିଶୋଧ ନେଇଥାନ୍ତି ତାଙ୍କଠାରୁ। ଆପଣ ଆସିକି ପହଞ୍ଚିଗଲେ, ତେଣୁ ବଞ୍ଚିଗଲେ ସିଏ, ଜାଣନ୍ତୁ। ସେଠୁ ମୋର ହଜବେଣ୍ଡ କହିଲେ, ଦେଖ ବାବୁ, ତୁମେ ଚାକିରିଆ, ତୁ ଯଦି ଆଜି ତାଙ୍କୁ ଧରିବୁ, ମାରିବୁ, ପିଟିବୁ, ଯାହା କରିବୁ, କାଲି ପେପରରେ ବାହାରିବ, ତୁ ଜେଲ୍ ଯିବୁ, ତୋ ଚାକିରି ଯିବ, ତୋ ସଂସାର ପୁଣି ଚଳିବ କେମିତି? ଏଇଟା ଆଉ ଗୋଟେ ଅସୁବିଧା ହେଇଥାନ୍ତା ତୋର। ତେଣୁ ତୁ ବଞ୍ଚିଗଲୁ, ଭାବେ, ତୁ ସାର୍ଙ୍କୁ ବଞ୍ଚେଇବୁ କ'ଣ ଆମ ପାଇଁ? ସିଏ ବଞ୍ଚିଲେ କ'ଣ, ତୁ ବଞ୍ଚିଗଲୁ କହ। ଆଉ ସେମିତି କାମ କରନ୍ତିନି, ଏମିତି ପ୍ରତିଶୋଧ ନିଆଯାଏନି। ମାଆଙ୍କର ଯିବାର ଥିଲା, ଚାଲିଗଲେ, ଠିକ୍ ଅଛି, ସାର୍ ଭୁଲ କରିଛନ୍ତି, ଠିକ୍ ଅଛି, ସେଟା କ୍ଷମା ମାଗିଦେବେ ତୁମକୁ, ସେମିତି କରନ୍ତିନି ବାବୁ। ତ ବୁଝେଇଲେ, ସେ ବହୁତ ଭଲ ବୁଝାନ୍ତି। ତେଣୁ ବୁଝେଇଲା ଫଳରେ ସେମାନେ ସବୁ ନମସ୍କାର, ଆଉ ଥରେ ନମସ୍କାର ପକେଇକି ଚାଲିଗଲେ, ସବୁ ଯାକ ଗହଣା ଗୁଣି ଦେଇକିରି। ସେ ଗଲା ପରେ 5-10 ମିନିଟ୍ ପରେ ଆମେ ସେଠି ଠିଆ ହେଲୁ ସେମିତି, କାହିଁକିନା ମ୍ୟାଡ଼ାମଙ୍କର ମାନେ ଏତେ ଏମିତି ଅବସ୍ଥା ହେଇଥିଲା। ତାକୁ ପାଣି ଟୋପେ ପିଆଇଲୁ, ତାଙ୍କୁ ଗାଡ଼ିରେ ଆଣିକି ବସେଇଲୁ। ଆଉ ସେ ପ୍ରକୃତି ମାନେ ପୁରା ଅବସ୍ଥା ତାଙ୍କର ଖରାପ ହେଇଯାଇଥିଲା, ଡରିକିରି ମାନେ ସେନ୍ସରେ ନଥିଲେ କହିଲେ ଚଳେ। ଯାହା ହଉ, ତାଙ୍କୁ ଟିକେ ଭଲ କରୁ ଭିତରେ ସାର୍ ଆସିକି ପହଞ୍ଚିଲେ। ସାର୍ ବି ବହୁତ ଡରି ଯାଇଥିଲେ। ସାର୍ ଆସିକି ଆମକୁ ବହୁତ ମାନେ କୁଣ୍ଢେଇ ପକେଇକିରି ପୁରା ଏତେ କାନ୍ଦିଲେ, କହିଲେ ତମମାନଙ୍କ ପାଇଁ ଆଜି ଆମେ ବଞ୍ଚିଗଲୁ, ଆମର ଜୀବନ ରକ୍ଷା ହେଇଗଲା। ହୁଏତ ସେ ଆମକୁ ଆଜି ମାରି ଦେଇଥାନ୍ତେ, ଆଉ କ'ଣ ହେଇଥାନ୍ତା ଆଜି, ଆମେ 2 ଜଣ କ'ଣ ବଞ୍ଚିଥାନ୍ତୁ। ତେଣୁ ସେଇଠି ମୋର ହଜବେଣ୍ଡ ତାଙ୍କୁ ବୁଝେଇଥିଲେ, ନା ଆଉ ଆମେମାନେ କିଛି କରିନୁ, ଏଇଟା ଗୋଟେ ସଂଯୋଗ ମାତ୍ର। କାହିଁକିନା ସେ ପିଲା ଯଦି ଆମକୁ ଚିହ୍ନି ନଥାନ୍ତେ, ହୁଏତ ଆପଣଙ୍କୁ ମାରିଲା ପରେ ଆମକୁ ବି ଆଜି ମାରିଥାନ୍ତେ, ଯଦି ଡକାୟତ ହେଇଥାନ୍ତେ। ଆଉ ଏଇଟା ଗୋଟେ ସଂଯୋଗ ଯେ ଭଗବାନ ଆମକୁ ପହଞ୍ଚେଇ ଦେଲେ। ଆଉ ମୋତେ ସେ ଜାଣିଛନ୍ତି, ସେ ପିଲା। ଆପଣ ବି ରକ୍ଷା ହେଲେ, ଆମେ ବି ରକ୍ଷା ହେଲୁ। ଆଉ ମୁଁ ଆପଣଙ୍କୁ ରକ୍ଷା କରିବା ପାଇଁ ବା କିଛି ଉଦ୍ଦେଶ୍ୟ ନେଇକି ଆସିନଥିଲି। ଆଉ କେମିତି ଗୋଟେ ଆମେ ନିଜକୁ ଭାବିଲୁ, ଯାହା ହବ ହବ ଦେଖିବା, ଜଣେ ଲେଡି ଠିଆ ହେଇଛନ୍ତି, ତାକୁ 4 ଜଣ ପିଲା ଘେରିଛନ୍ତି, ମାନେ ଯାହା ହବ ହବ ଦେଖିବା କରିକି ଆମେ ପଶି ଆସିଲୁ। ତ ଆମେ ସେତେବେଳେ ଭାବିନଥିଲୁ ଆମେ ବି ବଞ୍ଚିବୁ ବୋଲି। ତେଣୁ ଯାହା ହଉ, ଭଗବାନ ଆମକୁ ପଠେଇ ଦେଲେ। ଆଉ ଆପଣମାନେ ରକ୍ଷା ହେଲେ, ଆଉ ଆମେ ବି ରକ୍ଷା ହେଇଗଲୁ। କିନ୍ତୁ ସେ ଗୋଟିଏ କଥା କହିବି ଏଇଠି, ଆଉ ଭଗବାନ ଯାହାକୁ ରକ୍ଷା କରିବେ ତାକୁ କେହି ମାରିପାରିବେନି। ଆଉ ଭଗବାନଙ୍କର ଉଦ୍ଦେଶ୍ୟ ପୁରା ଅଲଗା ଥାଏ। ତେଣୁ ସିଏ ଆମକୁ, ହୁଏତ ଭଗବାନ ତ ନିଜେ କେବେ ଆସିବେନି କାହାକୁ କେଉଁଠି ସାହାଯ୍ୟ କରିବା ପାଇଁ, କିଛି ନା କିଛି ମାଧ୍ୟମ ପଠାନ୍ତି। ତାଙ୍କ ମାଧ୍ୟମରେ ହିଁ ଆମର ରକ୍ଷା ହୁଏ। ତେଣୁ ହୁଏତ ଆମେ ସେଦିନ ତାଙ୍କ ଗୋଟିଏ ମାଧ୍ୟମ ଥିଲୁ, ସେ ଆମ ପାଇଁ ସେଦିନ ବଞ୍ଚିଗଲେ। ଆଉ ସେ ମାଧ୍ୟମଟା କେବଳ ହଜବେଣ୍ଡଙ୍କ ପାଇଁ ହେଲା, ସେ ପିଲା 2ଟି ତାଙ୍କୁ ଜାଣିଥିଲେ ବୋଲି। ଏଇଠି ଗୋଟେ କଥା କହୁଛି, ସେ ପିଲା 2 ଜଣ ହେଉଛନ୍ତି ଷ୍ଟିଲ୍ ପ୍ଲାଣ୍ଟର ଏମ୍ପ୍ଲୟି। ଆଉ ସେମାନଙ୍କର ଷ୍ଟିଲ୍ ପ୍ଲାଣ୍ଟର ଏମ୍ପ୍ଲୟିମାନଙ୍କର ସାଲେରୀ ଆସେ ସବୁ ବ୍ୟାଙ୍କରେ। ତେଣୁ ସେମାନଙ୍କର, ମୋ ହଜବେଣ୍ଡଙ୍କ ବ୍ୟାଙ୍କରେ ଆକାଉଣ୍ଟ ଥିଲା। ସେ କ'ଣ ହୁଏ, ମଝିରେ ମଝିରେ ଯେତେବେଳେ 4-5 ଦିନ ବ୍ୟାଙ୍କ ଛୁଟି ହେଇଯାଏ, ସେତେବେଳେ କ'ଣ ହୁଏ, ସେମାନେ ପଇସା ଉଠେଇ ପାରନ୍ତିନି। ପଇସା ମୋ ହଜବେଣ୍ଡକୁ ମାଗନ୍ତି, ଆସି କ'ଣ କରିବୁ, ସାର ହଇରାଣ ହେଉଛୁ, ପଇସା କେମିତି ଆଣିବୁ। ମୋ ହଜବେଣ୍ଡ କ'ଣ କରନ୍ତି, ବଡ଼ ବଡ଼ କଷ୍ଟମରଙ୍କଠୁ କିଛି ଟଙ୍କା ଆଣି ଏମାନଙ୍କୁ ବାଣ୍ଟିଥାନ୍ତି। ପୁଣି ବ୍ୟାଙ୍କ ଖୋଲିଲେ ଆଡ଼ଜଷ୍ଟ ହେଇଯାଏ ଟଙ୍କା। ସେଇ ହିସାବରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତେଣୁ ସେ 2 ଜଣ ପିଲା ଯାହା ହଉ ତାଙ୍କର ଚିହ୍ନା ଜଣା ଥିଲେ, ସେଥିପାଇଁ ଆମେ ବି ବଞ୍ଚିଲୁ, ସେମାନେ ବି ବଞ୍ଚିଗଲେ। କିନ୍ତୁ ତା ପରଦିନ ଏ କଥାଟି ଏତେ ମଜା କଥା ହିସାବରେ ପ୍ରଚାର ହେଇଗଲା, ପେପରରେ ବାହାରିଲା ଯେ ଅବଶ୍ୟ ସେ ସାର୍ଙ୍କୁ ସମସ୍ତେ ଜାଣିଥିଲେ, ଯେହେତୁ ସେ IGSରେ ଡକ୍ଟର ଥିଲେ। ଆଉ ମ୍ୟାଡ଼ାମ୍ ଗୋଟେ ମ୍ୟୁଜିକ୍ କଲେଜର ପ୍ରିନ୍ସିପାଲ୍ ଥିଲେ। ଆଉ ତାଙ୍କ ନାଁ ତ ମୁଁ ଏଇଠି କହିପାରିବିନି। ଆଉ ସେ ମ୍ୟାଡ଼ାମ୍ଙ୍କ ପାଖରେ ମୋର ସାନ ଭଉଣୀଟି ମ୍ୟୁଜିକ୍ ପଢ଼ୁଥିଲା। ଆମେ ତାଙ୍କୁ ଜାଣିଥିଲୁ। ତେଣୁ ସେ ରାଉରକେଲା ଅନେକ ଲୋକ ତାଙ୍କୁ ଜାଣିଥିଲେ ଡକ୍ଟର ହିସାବରେ। ତେଣୁ ସେଇଟା ପ୍ରଚାର ହେଇଗଲା ଯେ ସେ ସାର୍ ତାଙ୍କ ମ୍ୟାଡ଼ାମ୍ଙ୍କୁ, ମିସେସ୍ଙ୍କୁ ଡକାୟତଙ୍କ ସାମ୍ନାରେ ଛାଡ଼ିକି ଦୌଡ଼ିକି ପଳେଇଲେ। ତେଣୁ ଗୋଟେ ମଜା କଥା ଭଳି ଚାରିଆଡ଼େ ପ୍ରଚାର ହେଇଗଲା। ଆଉ କିନ୍ତୁ ଆମର ଗୋଟେ ଲାଭ ହେଲା ଯେ ସେ ସାର୍ ଆଉ ମ୍ୟାଡ଼ାମ୍ ଆମର ଫ୍ୟାମିଲିର ମେମ୍ବର ହେଇଗଲେ। ଯଦିଓ ଆମେ ଜାଣିଥିଲୁ ତାଙ୍କୁ, ପରସ୍ପର ଜଣାଶୁଣା ଥିଲୁ, କିନ୍ତୁ ଆମ ଫ୍ୟାମିଲିର ମେମ୍ବର ହେଇଗଲେ। ଆମର ପ୍ରତିଟି କାମରେ, ପ୍ରତିଟି ସୁବିଧା ଅସୁବିଧା, ରାତି 12ଟାରେ ହେଲେ ବି ସାର୍ ଗାଡ଼ିଟି ଆଣିକି ଆମ ପାଖରେ ପହଞ୍ଚି ଯାଆନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ସେଇଟା ହୁଏତ ଭଗବାନଙ୍କର ସଂଯୋଗ ଥିଲା, ବା ଆମର ପୂର୍ବଜନ୍ମର ସମ୍ପର୍କ କିଛି ଥିଲା। ସେମିତି ଏଇ ସଂଯୋଗରେ ଆମର ଘନିଷ୍ଠତା ବଢ଼ିଲା। ଏଇଠି
କଥାଟି ମାନେ କେବେ ମୁଁ ଭୁଲି ପାରେ ନା, ସେମାନେ ତ କେବେ ଭୁଲି ନାହାନ୍ତି ଆଜି ଯାଏ, ଆଉ ମୁଁ ବି କେବେ ଭୁଲି ପାରିବିନି ଘଟଣାଟିକୁ। ଆପଣମାନଙ୍କୁ ସେଥିପାଇଁ ଜଣେଇଲି, କେମିତି ଲାଗିଲା କହିବେ। ଜୟ ଜଗନ୍ନାଥ।